ଜୟ ହିନ୍ଦ सारे भाई ଲୋକ। ଆଜି ଯେଉଁ ଟପିକ୍ ପାଇଁ ମୁଁ ଆସିଛି, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ 10th exam ଦେଇସାରିଛନ୍ତି, ଡାଉଟ୍ରେ ଥିବେ ୟା ପରେ ସେମାନେ କ'ଣ କରିବେ, ତ ତା'ର ମାନେ ପ୍ରୋବ୍ଲେମ୍ ସଲ୍ଭ ପାଇଁ କ'ଣ କରିବେ, ସାଇନ୍ସ କରିବେ ନା ଆର୍ଟ୍ସ କରିବେ ନା କମର୍ସ କରିବେ ନା ଆଇଟିଆଇ କରିବେ ନା ଡିପ୍ଲୋମା କରିବେ। ତ ମୁଁ ଟ୍ରାଏ କରିବି ଯେ ଆପଣଙ୍କର କେମିତି ମାନେ ସଲ୍ୟୁସନ୍ କରିପାରିବି, କେଉଁଟା କଲେ ଆପଣଙ୍କର ଭଲ ହେବ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଆରେ ଏତେ ଯେହେତୁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ କଷ୍ଟ କରୁଛି, ତ ଲାଇକ୍ ସବସ୍କ୍ରାଇବ୍ଟା ଟିକେ କରିବା ଦରକାର। ମୁଁ ଏଠି ଫାର୍ଷ୍ଟ ରଖିଛି, ଦେଖ, ସାଇନ୍ସ, ସାଇନ୍ସ, ସେକେଣ୍ଡରେ ଆର୍ଟ୍ସ, ଥାର୍ଡ଼ରେ ଆଇଟିଆଇ, ଫୋର୍ଥରେ ଡିପ୍ଲୋମା, 5 ନମ୍ବରରେ କମର୍ସ ଅଛି। ତ ଆମେ କେଉଁଟା କରିବା? ଫାର୍ଷ୍ଟ ସାଇନ୍ସରେ ଆମେ ଆଲୋଚନା କରିବା। 1 ନମ୍ବର ସାଇନ୍ସ। ସାଇନ୍ସ, ତ ସାଇନ୍ସ ଆମେ କାହିଁ କରିବା? ଯଦି ଗୋଟେ ପିଲାର ଆଗକୁ ଡକ୍ଟର ହେବାର ସ୍ୱପ୍ନ ଅଛି, ଡକ୍ଟର ହେବାର ସ୍ୱପ୍ନ ଅଛି, ତ ସେ ସାଇନ୍ସ କରିବ, ସାଇନ୍ସ କରିବ। ଆଉ ଗୋଟେ ପିଲାର ଡକ୍ଟର ହେବାର ଗୋଟେ ସ୍ୱପ୍ନ ଅଛି, ତ ସେ ସାଇନ୍ସ କରିବ। ଆଉ ଗୋଟେ ପିଲା ସ୍ୱପ୍ନ ଦେଖିଛି ଯେ ସେ ଇଞ୍ଜିନିୟର ଗୋଟେ ହେବ। ଇଞ୍ଜିନିୟର ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ବିଟେକ୍ କରିବା ପାଇଁ ପଡ଼ିବ। ଆପଣ ଯଦି ପ୍ଲସ୍ ଟୁରେ ସାଇନ୍ସ କରିବେ, ତାହେଲେ ଆପଣ ଡାଇରେକ୍ଟ ବିଟେକ୍ରେ ଆଡ଼ମିସନ୍ ହେଇପାରିବେ। ସୋ ଆପଣ ସେଇ ଅନୁସାରେ ସାଇନ୍ସ କରିବେ ବା ଆର୍ଟ୍ସ କରିବେ, ଆପଣ ଦେଖନ୍ତୁ। ବାକି ଏବେ ସାଇନ୍ସର ଗଲା, ଏବେ ଆର୍ଟ୍ସର ଦେଖିବା। ARTS, arts. Arts ମାନେ କଳା। ତ ଆର୍ଟ୍ସରେ କ'ଣ ସୁବିଧା ଅଛି? ଆର୍ଟ୍ସ ଆପଣ ପ୍ଲସ୍ ଟୁ କରିବେ, ତାପରେ ପ୍ଲସ୍ ଟୁ ପରେ ଆପଣ ପ୍ଲସ୍ ଥ୍ରୀ କରିବେ। ପ୍ଲସ୍ ଥ୍ରୀ ସରିଲା ପରେ ସାଧାରଣ ଆପଣ ପିଜି କରିପାରିବେ। ଆର୍ଟ୍ସରେ ଆହୁରି ବହୁତ ସ୍କିମ୍ ଅଛି, ଯେମିତି ଓଡ଼ିଶା ପୋଲିସ ହଉ କି ଆଇପିଏସ୍, ଓଏଏସ୍, ସବୁ ଆର୍ଟ୍ସରେ ହୋଇଥାଏ। ତ ଆପଣ ଆର୍ଟ୍ସ କରିବେ, ଆର୍ଟ୍ସ କରିକି ଆପଣ ପିଜି କରିପାରିବେ, ତାପରେ ଆପଣ ଲେକ୍ଚର ବି ଗୋଟେ ହେଇପାରିବେ। ତ ଯଦି ଆପଣଙ୍କର ଆର୍ଟ୍ସ ପଢ଼ିବାର ମନ ଅଛି, ପ୍ଲସ୍ ଟୁରେ ଆର୍ଟ୍ସ କରିପାରିବେ। ମାନେ କାହାର କଥାରେ ଶୁଣି ଆପଣ କିଛି ପଢ଼ନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେ ଅନୁଯାୟୀ କରନ୍ତୁ। ଆପଣଙ୍କ ଲାଇଫ୍ ଡିସିସନ୍ ଆପଣଙ୍କ ହାତରେ। ତାପରେ ରହିଲା ଆଇଟିଆଇ। ଆଇଟିଆଇ ଗୋଟିଏ ଟେକ୍ନିକାଲ୍ କୋର୍ସ। କ'ଣ ସେଥିରେ? ଯିଏ ଇଲେକ୍ଟ୍ରିସିଆନ୍ କରିବ, ଇଲେକ୍ଟ୍ରି କାମ ବିଷୟରେ ସବୁ ଜାଣିବ। ଯିଏ ଫିଟର୍ କରିବ, ସେ ମେସିନ୍ ବିଷୟରେ ସବୁ ଜାଣିବ। ଯିଏ ଏମ୍ଏମ୍ଭି କରିବ, ସେ ରିପେୟାର୍ ବିଷୟରେ ସବୁ ଜାଣିବ। ତ ଆଇଟିଆଇରେ ବହୁତ ସୁବିଧା ଅଛି। କିଛି ନହେଲେ ଆପଣଙ୍କର ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଆପଣ ଯେଉଁ କମ୍ପାନୀ, ଯେଉଁ କମ୍ପାନୀ ଗଲେ, ଏବେ ଯେଉଁମାନେ ପଢ଼ିନଥିବା ପିଲା, ଷ୍ଟାର୍ଟିଂ 12,000ରୁ ଷ୍ଟାର୍ଟିଂ ଯଦି ହେବ, ଆପଣମାନେ ଆଇଟିଆଇ ସାର୍ଟିଫିକେଟ୍ ହେଲେ ଆପଣମାନଙ୍କର 18,000ରୁ ଷ୍ଟାର୍ଟିଂ ହେଇପାରେ। ଏକ୍ଜାମ୍ପଲ୍ ଏଇଟା। ଆଇଟିଆଇରେ ଏମିତି ସୁବିଧା ରହିଛି। ତ ଯେଉଁମାନେ ଆଇଟିଆଇ କରିବାକୁ ଚାହୁଁଛନ୍ତି, ଆଇଟିଆଇ କରିବେ, ପୁଣି ଡିପ୍ଲୋମା କରିବେ, ତାପରେ ବିଟେକ୍ କରିକି ଇଞ୍ଜିନିୟରିଂ ହାସଲ କରିବେ। ତ ଆପଣଙ୍କ ଚଏସ୍ରେ ଆପଣ ଆଇଟିଆଇ କରିଲେ ଆଉ ଟିକେ ଆପଣଙ୍କ ଭଲ ଏକ୍ସପିରିଏନ୍ସ ହେବ, ଭଲ ସାଲେରୀ ହେଇପାରେ। ତାପରେ ରହିଲା ଡିପ୍ଲୋମା। ଡିପ୍ଲୋମା ବି ସେମିତି ଟେକ୍ନିସିଆଲ୍ କୋର୍ସ କହିଲେ ହେବ, କାରଣ ଡିପ୍ଲୋମା କରିକି ପୁଣି ସେ ବିଟେକ୍ କରିବେ। ତ ଆମର ମେନ୍ ଲକ୍ଷ୍ୟ କ'ଣ? ବିଟେକ୍ କରିବାର ଅଛି। ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ରେ ଅଛି, ମୋ ସଜେସନ୍ରେ ଆପଣ ପ୍ଲସ୍ ଟୁ ସାଇନ୍ସ କରନ୍ତୁ, ତାପରେ ଡାଇରେକ୍ଟ ବିଟେକ୍ ପଢ଼ନ୍ତୁ। ନହେଲେ ଯିଏ ଅଧିକ ଏକ୍ସପିରିଏନ୍ସ ପାଇଁ ସେ ଚାହୁଁଛି, ସେ ଆଇଟିଆଇ କରୁ, ଆଇଟିଆଇ ପରେ ଡିପ୍ଲୋମା, ପୁଣି ବିଟେକ୍। ଆଇଟିଆଇ କରିବେ, ଇଲେକ୍ଟ୍ରିସିଆନ୍ରେ ଯଦି କରିବେ 2 ବର୍ଷ କିମ୍ବା ଫିଟର୍ରେ କରିବେ 2 ବର୍ଷ, ପୁଣି ଡିପ୍ଲୋମା କରିବେ 3 ବର୍ଷ, ବିଟେକ୍ କରିବେ 4 ବର୍ଷ। ଟୋଟାଲ୍ ଆପଣଙ୍କର 4, 3, 2, 5, 4, 9 ବର୍ଷ ଆପଣଙ୍କର ୱେଷ୍ଟ ହେବ। ତ ଆପଣଙ୍କ ଇଚ୍ଛାରେ ଆପଣ ଯାହା ବି କରିପାରିବେ। ତ କମର୍ସ, କମର୍ସ ଗୋଟେ ଭଲ ଭଲ ବିଷୟ। କମର୍ସ କ'ଣ? କମର୍ସ କହିବାକୁ ଗଲେ ସାଧାରଣତଃ ବାଣିଜ୍ୟ, କେମିତି କ'ଣ ବାଣିଜ୍ୟ ବିଷୟରେ ଇଏ ଏସବୁ କମର୍ସ କରାଇବ। ତ ଯେଉଁମାନଙ୍କର ବିଜନେସ୍ରେ ଇଣ୍ଟରେଷ୍ଟ, ଯେମିତି ଅମ୍ବାନୀ ବିଜନେସ୍ କରୁଥିଲା, ଆଜି କେତେ ବଡ଼ ଲୋକ। ଯେଉଁମାନଙ୍କର ବିଜନେସ୍ରେ ଇଣ୍ଟରେଷ୍ଟ, ସିଏ କମର୍ସ କରିପାରିବେ। ସୋ ପ୍ଲସ୍ ଟୁ ପରେ ଏମିତି ଅଛି। ତ ଆପଣଙ୍କ ମାଇଣ୍ଡକୁ ଆପଣ ଦେଖନ୍ତୁ, ପୁଣି ଆପଣ କ'ଣ କେମିତି କରିବେ ଦେଖନ୍ତୁ, ଆପଣଙ୍କ ମାର୍କ ଅନୁସାରେ ଦେଖନ୍ତୁ। ମୋ ପାଇଁ ଏଇଟା ସଜେସନ୍ ରହିଲା। ଜୟ ହିନ୍ଦ।